ଆଜି ଯେଉଁ ସ୍ମୃତି କମିଟିର ଅଧ୍ୟକ୍ଷ। ଜାଗ୍ରତ କନ୍ଧମାଳ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାବା ସାହେବ ଆମ୍ବେଦକରଙ୍କ ଯେଉଁ ସ୍ମୃତି ଦିବସ ପାଳନ କରାଯାଇଛି। ଏହାର ପାଳନର ବହୁତ ଉଦ୍ଦେଶ୍ୟ ବି ରହିଛି, କାରଣ ବାବା ସାହେବ ଆମ୍ବେଦକର ଯାହା ଚାହୁଁଥିଲେ, ଯାହାଙ୍କ ପାଇଁ ଲଢ଼ୁଥିଲେ। ପରିଚାଳନା କରିବେ ଏବଂ ଆଜିର ଏହି ସ୍ମୃତି ସଭାର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ କାର୍ଯ୍ୟକ୍ରମର ମଧ୍ୟ ସଭାପତିତ୍ୱ କରିବେ ଶ୍ରୀ ସୁନୀଲ ବିଶ୍ୱାଳ ମହୋଦୟ। ଆଜିର ଏହି ସ୍ମୃତି ସଭାକୁ ସମସ୍ତଙ୍କୁ ଆମନ୍ତ୍ରଣ କରିବା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏହି କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ନିର୍ଦ୍ଦେଶ ଅଛି, ସେଇ ହିସାବରେ। सरदार लंबोदर कौर जिंदाबाद, सरदार लंबोदर कौर जिंदाबाद। ଆଜି ଯେଉଁ ସ୍ମୃତି କମିଟିର ଅଧ୍ୟକ୍ଷ। ଜାଗ୍ରତ କନ୍ଧମାଳ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାବା ସାହେବ ଆମ୍ବେଦକରଙ୍କ ଯେଉଁ ସ୍ମୃତି ଦିବସ ପାଳନ କରାଯାଇଛି। ଏହାର ପାଳନର ବହୁତ ଉଦ୍ଦେଶ୍ୟ ବି ରହିଛି, କାରଣ ବାବା ସାହେବ ଆମ୍ବେଦକର ଯାହା ଚାହୁଁଥିଲେ, ଯାହାଙ୍କ ପାଇଁ ଲଢ଼ୁଥିଲେ, ସେମାନଙ୍କୁ ଆଗକୁ ଆହୁରି କେମିତି ନିଆଯିବ, ସେଥିପାଇଁ ଜାଗ୍ରତ କନ୍ଧମାଳ ସବୁବେଳେ ଜାଗୃତ ହୋଇକି ରହିଛି। ତେଣୁ ସେ ଆମ୍ବେଦକରଙ୍କ ସେ ଯେଉଁ ତିରୋଧାନ ଦିବସରେ ପ୍ରତିବର୍ଷ ପାଳନ ଅବସରରେ ସେ ଦାବିଗୁଡ଼ିକ ସରକାର ପାଖରେ ଉପସ୍ଥାପନ କରାଯାଇଥାଏ। ଆଜି ମଧ୍ୟ ସେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ଯେଉଁ ଅତିଥିମାନଙ୍କୁ ଡାକିଥିଲୁ, ଜିଲ୍ଲାର ପ୍ରତ୍ୟେକ ବର୍ଗର ଯେଉଁ ଅଛନ୍ତି ବା ତାଙ୍କ ନେତା ଅଛନ୍ତି ବା ପ୍ରତ୍ୟେକ ଜାତିର ଯେଉଁ ନେତା ଅଛନ୍ତି, ସମସ୍ତଙ୍କୁ ଆଜି ସମ୍ମାନିତ କରାଯାଇଥିଲା ଏବଂ ତାଙ୍କୁ ଡକାଯାଇଥିଲା ଏବଂ ଆମ୍ବେଦକରଙ୍କର ଯେଉଁ ବାର୍ତ୍ତାଟା ତାଙ୍କୁ ଦିଆଯାଇଥିଲା। ଆଉ ଯାହା ଆମ୍ବେଦକର କହିଥିଲେ ଯେ ଯେଉଁ ପେଶା ଆଇନ, ଆଦିବାସୀଙ୍କ ପେଶା ଆଇନ କଥା ହେଉ ବା ଓବିସିଙ୍କର ସଂରକ୍ଷଣ କଥା ହେଉ ବା ଆଦିବାସୀ ହରିଜନମାନଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି ତାକୁ ହେଉ, ସମସ୍ତ କାର୍ଯ୍ୟକ୍ରମ ସରକାର ଆସ୍ତେ ଆସ୍ତେ ତାକୁ ଭୁଲିଗଲେଣି। ତାଙ୍କୁ ମନେ ପକାଇ ଜାଗ୍ରତ କନ୍ଧମାଳ ଏରକମ ଆମ୍ବେଦକର ସ୍ମୃତି ଦିବସରେ ତାକୁ ମନେ ପକାଇ ଦେବାକୁ ଚାହୁଁଛି ସରକାରକୁ ଯେ ଯାହା ଯାହା ଆମ୍ବେଦକରଙ୍କ ଯେଉଁ ଲୋକମାନଙ୍କ ପାଇଁ ଯାହା ଚିନ୍ତା କରିଥିଲେ, ତାକୁ ତୁରନ୍ତ ପୂରଣ କରାଯାଉ। ଆଉ ଏଇ ଯେଉଁ ପ୍ରୟାସ ଜାରି ରହିଛି, ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଆଜି ମାଣ୍ଡିପଙ୍ଗା ଗ୍ରାମରେ ଯେଉଁ ଆମ୍ବ କୋଇଲି ଖାଇକି ଯେଉଁ ଲୋକ ଖାଦ୍ୟ ଅଭାବରୁ ମରିଯାଇଛନ୍ତି, ତାଙ୍କୁ ସେବା କରିବା ପାଇଁ ଯେଉଁ ବରିଷ୍ଠ ନାଗରିକ ସଂଘ ଯାଇଥିଲେ, ସେମାନଙ୍କୁ ମଧ୍ୟ ସମର୍ଥିତ କରାହେଇଛି। ଏବଂ ବିଶେଷ ଗୋଟେ ଗୁରୁତ୍ୱ କଥା, କନ୍ଧମାଳ ଜିଲ୍ଲାର ଯିଏ ସେବା କରୁଛି, ଜିଲ୍ଲାର ସେବା କରୁଛି, ଆଦିବାସୀ ନେତା, ଉଇ ନେତା ଲମ୍ବୋଦର କହଁର, ତାଙ୍କୁ ଆଜି ଆନୁଷ୍ଠାନିକ ଭାବେ ଜାଗ୍ରତ କନ୍ଧମାଳ ସର୍ଦ୍ଦାର ଭାବେ ବି ମଧ୍ୟ ଡିକ୍ଲେୟାର କରିକି ତାଙ୍କୁ ମୁକୁଟ ପିନ୍ଧେଇଛି।